ଓଡ଼ିଶାରେ ମୋଦୀ ସୁନାମୀ। ଆଗାମୀ ଲୋକସଭା ନିର୍ବାଚନରେ ରାଜ୍ୟରେ ବିଜେଡିକୁ ମାତ ଦେବ ବିଜେପି। କମୁଛି ବିଜେଡିର ଲୋକପ୍ରିୟତା, ନବୀନଙ୍କ ପ୍ରତି ହ୍ରାସ ପାଉଛି ଲୋକଙ୍କ ଆସ୍ଥା। ଏବେ ଏବେ ଆସିଥିବା ପୁଥିଆ ଥାଲାଇ ମୁରାଇ ଓପିନିୟନ ପୋଲରେ ଏହା ଦାବି ହୋଇଛି। ଓଡ଼ିଶାରେ 54.90% ଭୋଟ ସହ ବିଜେପି ଜିତୁଛି 20 ଆସନ। ସେହିପରି ବିଜେଡି 19.35% ଭୋଟ ସହ ଗୋଟିଏ ସିଟ୍ରେ ସୀମିତ ରହୁଛି। 2019 ନିର୍ବାଚନରେ ବିଜେଡି 42% ଭୋଟ ପାଇଥିବା ବେଳେ 2024ରେ ଏହା 19.35%କୁ ଖସୁଥିବା ଦର୍ଶାଇଛି ପୁଥିଆ ଥାଲାମୁରାଇ ଓପିନିୟନ ପୋଲ। ହେଲେ ରାଜ୍ୟରେ ବଢ଼ୁଛି ବିଜେପିର ଭୋଟ ସେୟାର। 19ରେ ବିଜେପି 38% ଭୋଟ ପାଇଥିବା ବେଳେ 24ରେ ଏହା 54.90%କୁ ବୃଦ୍ଧି ପାଉଛି। ରାଜ୍ୟବାସୀଙ୍କ ମନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବଢ଼ୁଥିବା ବିଶ୍ୱାସର ଏହା ପ୍ରତିଫଳନ ବୋଲି ବିଜେପି କହିଛି। ସେହିପରି ଅସ୍ତିତ୍ୱ ସଙ୍କଟରେ ଯୁଝି ହେଉଥିବା କଂଗ୍ରେସ ରାଜ୍ୟରେ ଖାତା ଖୋଲିପାରୁନଥିବା ନେଇ ଦର୍ଶାଇଛି ଏହି ଓପିନିୟନ ପୋଲ। କଂଗ୍ରେସ ଖାତାକୁ ମାତ୍ର 9.74% ଭୋଟ ଯାଉଥିଲେ ବି ଗୋଟିଏ ବି ଲୋକସଭା ଆସନରେ ବିଜୟ ହାସଲ କରିପାରୁନଥିବା ଦେଖିବାକୁ ମିଳୁଛି। ପୂର୍ବ ଭାରତର ରାଜ୍ୟମାନଙ୍କ ଭିତରେ ଓଡ଼ିଶାରେ ସବୁଠାରୁ ବେଶି ଜନସମର୍ଥନ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି। କିଛିଦିନ ତଳେ ଆସିଥିବା ଏବିପି ସି ଭୋଟର ସର୍ଭେରୁ ଏ ଚିତ୍ର ସ୍ପଷ୍ଟ ହୋଇଛି। ପ୍ରଶ୍ନ ଥିଲା, ସିଧାସଳଖ ପ୍ରଧାନମନ୍ତ୍ରୀ ନିର୍ବାଚନ ହେଲେ କାହାକୁ ଭୋଟ ଦେବେ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀଙ୍କୁ? ଓଡ଼ିଶାର 75% ଲୋକେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ ବୋଲି ମତ ରଖିଛନ୍ତି। ଅର୍ଥାତ୍ ଓଡ଼ିଶାର 75% ଭୋଟର ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେପଟେ କିଛିଦିନ ପୂର୍ବରୁ ଆସିଥିବା ଟାଇମ୍ସ ନାଓ ଇଟିଜି ସର୍ଭେରେ ଓଡ଼ିଶାରେ ବିଜେପି 44.8% ସହ 11 ଲୋକସଭା ଆସନ ଜିତୁଥିବା ଦାବି ହୋଇଛି। 40.4% ସହ ମାତ୍ର 9 ସିଟ୍ ଜିତିପାରୁଛି ବିଜେଡି। ହେଲେ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତୁଥିବା ଏହି ସର୍ଭେ ଦର୍ଶାଇଛି। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ଦି ନେସନରେ ମଧ୍ୟ ବିଜେପି 10 ସିଟ୍ ଜିତୁଥିବା ଦାବି ହୋଇଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଉଥିବା ନେଇ ମଧ୍ୟ ଏହି ସର୍ଭେ ଦର୍ଶାଇଛି। 2022ରେ ନବୀନଙ୍କ ଲୋକପ୍ରିୟତା 78% ରହିଥିବା ବେଳେ 2024 ବେଳକୁ ଏହା 53%କୁ ଖସି ଆସିଥିବା ଏହି ସର୍ଭେ ଦର୍ଶାଇଛି। ଏହିସବୁ ସର୍ଭେ କହୁଛି ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ବଢ଼ୁଛି ଲୋକଙ୍କ ଆସ୍ଥା, ହେଲେ କମୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଆଗାମୀ ଲୋକସଭା ନିର୍ବାଚନ ଫଳାଫଳରେ ଏହା ପ୍ରତିଫଳିତ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।